ବହୁତ ଦିନ ତଳର କଥା, ଗୋଟେ ହାତୀ ଏକ ଜଙ୍ଗଲରେ ରହିବାକୁ ଆସିଥିଲା। ସେ ଜଙ୍ଗଲ ହାତୀ ପାଇଁ ନୂଆ ଥିଲା, ଆଉ ସେ ଜଙ୍ଗଲରେ ତାର ଗୋଟେ ସାଙ୍ଗ ଖୋଜୁଥିଲା। ଆଉ ସବୁଠାରୁ ଫାଷ୍ଟ ଗୋଟେ ମାଙ୍କଡ଼ ସାଙ୍ଗରେ କଥା ହେଲା। କହିଲା, ନମସ୍କାର ମାଙ୍କଡ଼ ଭାଇ, କ'ଣ ତୁମେ ମୋ ସାଙ୍ଗରେ ସାଙ୍ଗ ହେବ? ମାଙ୍କଡ଼ କହିଲା, ତୁମେ ମୋ ଭଳିଆ ଝୁଲି ପାରିବନି, ସେଥିପାଇଁ ମୁଁ ତୁମ ସାଙ୍ଗ ହେବିନି। ତାପରେ ହାତୀ ଗୋଟେ ଠେକୁଆ ପାଖକୁ ଗଲା ଆଉ ସେଇ କଥା ହିଁ କହିଲା। କହିଲା, ଠେକୁଆ ଭାଇ, ତୁମେ ମୋ ସାଙ୍ଗ ହେବ? ହେଲେ ଠେକୁଆ କହିଲା, ତୁମେ ମୋ ଠାରୁ ବହୁତ ବଡ଼, ମୁଁ ତୁମ ସାଙ୍ଗରେ ସାଙ୍ଗ ହୋଇପାରିବିନି। ପୁଣି ହାତୀ ପୋଖରୀରେ ରହୁଥିବା ଏକ ବେଙ୍ଗ ପାଖକୁ ଗଲା ଆଉ ସେଇ କଥା ପଚାରିଲା। ଆଉ ବେଙ୍ଗ କହିଲା, ତୁମେ ମୋ ଭଳିଆ କୁଦି ପାରିବନି, ତୁମେ ବହୁତ ଭାରି, ସେଥିପାଇଁ ମୁଁ ତୁମ ସାଙ୍ଗ ହେବିନି। ଏବେ ହାତୀ ମନ ଦୁଃଖରେ ବସିଥିଲା, କାରଣ ସେ ସାଙ୍ଗ ହେବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ସମସ୍ତେ ତାକୁ ମନା ଦେଲେ। ଆଉ ଗୋଟେ ଦିନ ସମସ୍ତେ ଜଙ୍ଗଲରେ ଦୌଡ଼ିବାକୁ ଲାଗିଲେ। ହାତୀ ଦେଖିକି ଭାଲୁ ଭାଇକି ପଚାରିଲା, ଇଏ କ'ଣ, ସମସ୍ତେ କ'ଣ ପାଇଁ ଦୌଡ଼ୁଛନ୍ତି? ଭାଲୁ କହିଲା, ସିଂହରାଜା ଶିକାର କରିବାକୁ ବାହାରିଛି, ତାକୁ ବଞ୍ଚିବା ପାଇଁ ସବୁ ଦୌଡ଼ୁଛନ୍ତି। ଆଉ ହାତୀ ରାଗିକି ଯାଇ ସିଂହକୁ ଗୋଟେ ଧକ୍କା ଦେଲା। ସିଂହ ତଳେ ପଡ଼ିଯିବାର ଦେଖି ସମସ୍ତେ ଖୁସି ହେଇଗଲେ ଆଉ ସମସ୍ତେ ଆସି ହାତୀ ସାଙ୍ଗରେ ସାଙ୍ଗ ହେବାକୁ କହିଲେ। ସେଇଦିନଠାରୁ ହାତୀ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇ ରହିଲା।